Welcome to our channel Sridhar Pujari. ଆଜି ମୁଁ ଆପଣଙ୍କୁ ଗୋପବନ୍ଧୁ ଶିକ୍ଷା ସହାୟତା ବିଷୟରେ ବତାଇବା ପାଇଁ ଯାଉଛି। ଆପଣ ପ୍ରଥମେ ବ୍ରାଉଜର, କ୍ରୋମ୍ ବ୍ରାଉଜରକୁ ଆସି ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ସର୍ଚ୍ଚ କରନ୍ତୁ। ତାପରେ ଆପଣ ଆଧାର ନମ୍ବର, ପାସୱାର୍ଡ଼ ଓ କ୍ୟାପଚା ଦେଇ ସାଇନ୍ ଇନ୍ କରନ୍ତୁ ଫ୍ରେଣ୍ଡ। ତାପରେ ଦେଖନ୍ତୁ, ଆପଣଙ୍କର ଆଇଡି ଓପନ୍ ହେଇଯିବ। ଦେଖନ୍ତୁ, ମୁଁ ନୂଆ ସ୍କଲାରସିପ୍ ଆପ୍ଲାଏ କରିଛି। ତାପରେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଦେଖନ୍ତୁ, ମୋର ନୂଆ ସ୍କଲାରସିପ୍ ପେମେଣ୍ଟ ସକ୍ସେସ୍ ହେଇଯାଇଛି। ତାପରେ ଦେଖନ୍ତୁ, ଗୋପବନ୍ଧୁ ଶିକ୍ଷା ସହାୟତା ବିଷୟରେ ଆଜି ମୁଁ ଭିଡ଼ିଓ ବନେଇଛି, ତେଣୁ ତା'ର ଷ୍ଟାଟସ୍ଟିକୁ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ପେଣ୍ଡିଂ ଥିଲା, ତାପରେ ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ଇନଷ୍ଟିଟ୍ୟୁଟ୍, କଲେଜରେ ଭେରିଫାଏ ହେଲା। ତାପରେ ରିକମେଣ୍ଡେଡ଼ ବାଇ ଇନଷ୍ଟିଟ୍ୟୁଟ୍, କଲେଜ ଉପରକୁ ଡିଷ୍ଟ୍ରିକ୍ଟକୁ, ଜିଲ୍ଲା ସ୍ତରୀୟ ଡିଡବ୍ଲ୍ୟୁ ଅଫିସ୍ ବା ମଙ୍ଗଳୀ ଅଫିସକୁ ସେ ପଠାଇ ଦେଇଛି। ରିକମେଣ୍ଡେଡ଼ ବାଇ ଇନଷ୍ଟିଟ୍ୟୁଟ୍ କରିଦେଇଛି ଡିଷ୍ଟ୍ରିକ୍ଟ। ତାପରେ 4 ନମ୍ବର ଷ୍ଟେପ୍ କ'ଣ ଅଛି ଦେଖନ୍ତୁ। 4 ନମ୍ବର ଷ୍ଟେପ୍ ଅଛି approve by department user, provisional approve by department user ଅଛି 4 number. 5 number approve by department user, 6 number payment success, 7 number approve by department user, ତାପରେ ଅଛି ପେମେଣ୍ଟ ପ୍ରୋସିଡ୍। ଆପଣଙ୍କର ଇଲେକ୍ସନ୍ ଲାଗି ଏପର୍ଯ୍ୟନ୍ତ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଆପଣଙ୍କର ଡିଷ୍ଟ୍ରିକ୍ଟ ଅଥରିଟି ପାଖକୁ ପହଞ୍ଚି ପାରିନାହିଁ। ତେଣୁ ମୁଁ କହୁଛି ଯେ ଆପଣଙ୍କର ପେମେଣ୍ଟ ସକ୍ସେସ୍ ହେବ 20 May, 20 May ୱିକ୍ରେ ହୋଇଯିବ ଆପଣଙ୍କର district verify, sanction by district authority। କାହିଁକି ନା ଇଲେକ୍ସନ୍ ଚାଲିଛି ଏବଂ ST, SC post matric scholarship 25 April ପର୍ଯ୍ୟନ୍ତ ଚାଲିବ। ତେଣୁକରି ଆପଣଙ୍କର ଟଙ୍କାଟି ମେ 20ରୁ ସାଙ୍କସନ୍ ହେଇଯିବ। ତେଣୁକରି ମେ ଶେଷ ସୁଦ୍ଧା, ମେ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସବୁତକ ଟଙ୍କା ଆସିଯିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ। ଆପଣଙ୍କୁ ମୋର ଇନଫର୍ମେସନ୍ଟି ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାହାଯ୍ୟ କରନ୍ତୁ। ଜୟ ହିନ୍ଦ।